ମୋର ପିପି तुम भाई सुंदर ଝିଅମାନଙ୍କୁ ଦେଖିଲେ ମୋର ହେଲ୍ପ କରିବାକୁ ଭାରି ମନ ଏସ୍ ମତେ ଟିକେ ସାହାଯ୍ୟ ଦରକାର। ମୁଁ ଜଣେ ଅନ୍ଧୁଣୀ। ମୋ ଭାଇଟା ଏଇଠି ଗୋଟେ ପଡ଼ିଯାଇଛି, ମୁଁ ତାକୁ ଖୋଜିକି ପାଉନି। ମୋ ଭାଇଟା ମତେ ଟିକେ ଖୋଜିକି ଦିଅନ୍ତୁ ନା। ସେଥିରେ 10,000 ଟଙ୍କା ଅଛି, ମୁଁ ବ୍ୟାଙ୍କକୁ ଯାଉଥିଲି ଜମା କରିବା ପାଇଁ। ନାଇଁ ବେଶ କରି କିଛି ନାହିଁ, ତମ ଭ୍ୟାଲିଟା ମୋ ପାଖରେ ଅଛି। ଆପଣଙ୍କ ପାଖରେ ଅଛି? ଦିଅନ୍ତୁ ଦିଅନ୍ତୁ, ମୋ ଭାଇଟା ମତେ ଦିଅନ୍ତୁ। તમે પૂરી હજાઈ દો આસુનો હું નીચે નહીં કહું બેગ કે સાહેબ ମୋତେ ଲାଗୁଛି ଆପଣଙ୍କ ଉଦ୍ଦେଶ୍ୟ କିଛି ଭଲ ନୁହଁ। ମୋତେ ଆପଣ ଛାଡ଼ି ଦିଅନ୍ତୁ, ମୋତେ ଯିବାକୁ ଦିଅନ୍ତୁ। ଯିବ କୁଆଡ଼େ ଯିବ? ମୁଁ ଘରକୁ ଯିବି। ମୁଁ ପୁରା ତମକୁ ହେଲ୍ପ କରିବି। ଏ ଭାରତ ବର୍ଷ ହେଉଛି ଗୋଟେ ଗୁରୁମାନଙ୍କ ଦେଶ, ଆଉ ସେଇ ଗୁରୁମାନଙ୍କ ଭିତରୁ ମୁଁ ବି ଜଣେ। ହେଲେ ମୁଁ ଟିକେ ମାଂସାଶୀ ବୋଲି ତମ ଭାଇ ସୁନ୍ଦରୀ ହରିଣ ମାନଙ୍କୁ ଦେଖିଲେ ସେମାନଙ୍କୁ ହେଲ୍ପ କରିବାକୁ ମୋତେ ଭାରି ଭଲ ଲାଗେ। ଆଜିକାଲି ତ ଅଧୁରୀ ମାନଙ୍କୁ ଯାଇ ଅନେକ ଚଳଚ୍ଚିତ୍ର ସୁଟିଂ ହଉଛି। ହଁ ଆସୁନ ଆମ ଦି ଜଣଙ୍କର ଅନ୍ତରଙ୍ଗ ଭିତରେ ଗୋଟେ ଦୃଶ୍ୟ ସୁଟିଂ କରିଦେବା। କ୍ୟାମେରା ସେ ମ୍ୟାଡାମ କେମିତି ଟଙ୍କା ଟଙ୍କା କରୁଛ କ'ଣ ପାଇଁ? ଠିକ୍ ଟାଇମ୍ରେ ଆସି ସଡ଼କ ନୂଆ ଠିକ୍ ଟାଇମ୍ରେ ଆସେ। ଠିକ୍ କହୁନି ବକୁ କରୁଛ ତୁ ମତେ ବାଧା ଦବୁ, ମତେ ବାଧା ଦବୁ। ଓ ବାବୁ ତମେ ଭୁଲ କାମ କରୁଛ, ମୋ କହିବାଟା ଭୁଲ ହେଇଗଲା। ତମେ ମତେ ଧମକାଇଲେ ମାରିବୁ ନା କ'ଣ? ଏଇ ତୁ ମତେ ଭୁଲ ଟିକେ ହିସାବ ପଚାରୁଛୁ, ଏ ପ୍ରଳୟ ପଶୁ ମାନଙ୍କୁ ତୁ ହିସାବ ପଚାରୁଛୁ। ପଡ଼ିଯା ନହେଲେ ଶଳାଟି ତତେ ପୁରା ଗାଡ଼ି ଚଢ଼େଇ ପେପର କରିଦେବି। ନା ମୁଁ ଜମା ଯିବିନି, ମୁଁ ଚାଲିଗଲେ ସେ ମ୍ୟାଡାମ ତମେ କ୍ଷତି করে ଜମା ଯିବି। ମତେ ଛାଡ଼ିଛି ଆପଣ ଏବେ ଚାଲି ଯାଆନ୍ତୁ। ଆପଣ କାହିଁକି ମୋ ପାଇଁ ଏଇଠି ମରିବେ? ଆପଣ ଚାଲି ଯାଆନ୍ତୁ ଏଠୁ। ନାଇଁ ମ୍ୟାଡାମ, ମୋ ମା ମତେ ଶିଖାଇଛି ବିପଦରେ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରିବୁ, ଅନ୍ଧ ଛୋଟାକୁ ସାହାଯ୍ୟ କରିବୁ। ଆଉ ମୋ ମା କଥା ମୁଁ ସବୁବେଳେ ମାନେ। ଏଠି ମ୍ୟାଡାମ ଆପଣ ଏଠୁ ଚାଲି ଯାଆନ୍ତୁ, ଆପଣ ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ନାଇଁ ଆପଣ ଯାଆନ୍ତୁ। ନାଇଁ ଆପଣ ମୋ ପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, ଆପଣ ଯାଆନ୍ତୁ। ମୁଁ ତୋ କଥା ନିଶ୍ଚୟ ଇଏ ସହରୀ ବାବୁ ବୋଧେ ଜାଣିନି, ଗାଉଁଲି ଟୋକାଙ୍କ ଦମ ହଉଛି ଅଲଗା। ବଦମାସ